ପିଲାମାନେ, ଆଜି ତୁମକୁ ମୁଁ ଯେଉଁ ଗପଟି କହିବାକୁ ଯାଉଛି ତାର ନାମ ହେଉଛି ଏକ ବଡ଼ ଶିକ୍ଷା। ବହୁତ ଦିନ ତଳର କଥା। ଗୋଟିଏ ଛୋଟ ଜଙ୍ଗଲ ମଧ୍ୟରେ ମୁନିରାଜ ପ୍ରଭୁପାଦଙ୍କର ଆଶ୍ରମ ଥିଲା। ସେଠାକୁ ବହୁତ ପିଲା ଦୂରଦୂରାନ୍ତରରୁ ଶିକ୍ଷା ଗ୍ରହଣ କରିବା ନିମନ୍ତେ ଆସୁଥିଲେ। ସେହି ପିଲାମାନଙ୍କ ମଧ୍ୟରୁ ମୋହନ ଏବଂ କମଳାକାନ୍ତ ପ୍ରଭୁପାଦଙ୍କର ଶ୍ରେଷ୍ଠ ଶିଷ୍ୟ ଥିଲେ। ଯେତେବେଳେ ତାଙ୍କର ଶିକ୍ଷା ସମ୍ପୂର୍ଣ୍ଣ ହେଲା, ସେତେବେଳେ ସେମାନେ ଶେଷଥର ପାଇଁ ଗୁରୁଙ୍କୁ ଦେଖା କରିବାକୁ ଗଲେ। ଗୁରୁ ପ୍ରଭୁପାଦ ତାଙ୍କୁ ଦେଖି ହସିଲେ ଏବଂ କହିଲେ, ତୁମ୍ଭମାନଙ୍କର ଶିକ୍ଷା ସମ୍ପୂର୍ଣ୍ଣ ହୋଇଛି। ମାତ୍ର ତୁମକୁ ତୁମ ଘରକୁ ଯିବା ପୂର୍ବରୁ ଏକ ପରୀକ୍ଷା ଦେବାକୁ ହେବ। ଯଦି ତୁମେ ଏହି ପରୀକ୍ଷାରେ ସଫଳ ହେବ, ତୁମକୁ ଘରକୁ ଯିବାକୁ ଦିଆଯିବ। ମାତ୍ର ଯଦି ତୁମେ ବିଫଳ ହେଲ, ତୁମକୁ ଏହିଠାରେ ପୁଣି ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ଏହି କଥା ଶୁଣି ମୋହନ କହିଲା, ଆମେ ତ ଆମର ଶିକ୍ଷା ସମ୍ପୂର୍ଣ୍ଣ କରିସାରିଛୁ। ପୁଣି କି ପ୍ରକାର ଶିକ୍ଷା ଗୁରୁଜୀ? ଗୁରୁ ପ୍ରଭୁପାଦ ଏହା ଶୁଣି ହସିଲେ ଏବଂ କହିଲେ, ତୁମେ ଦୁଇଜଣ ମୋର ଛୋଟ କାମଟିଏ କରିବ। ଯଦି ତୁମେ ସେଥିରେ କୃତକାର୍ଯ୍ୟ ହେବ, ତୁମେ ତୁମର ଘରକୁ ନିହାତି ଯାଇପାରିବ। କମଳାକାନ୍ତ ଏହା ଶୁଣିଲା ଏବଂ ନତମସ୍ତକରେ କହିଲା, ଆପଣଙ୍କର କ'ଣ କାମ ଅଛି କୁହନ୍ତୁ, ଆମେ ନିହାତି ଏ ପରୀକ୍ଷା ଦେବୁ ଗୁରୁଜୀ। ଗୁରୁଜୀ ଦୁଇ ଶିଷ୍ୟଙ୍କୁ ଭଲ ଭାବରେ ନିରୀକ୍ଷଣ କଲେ ଏବଂ କହିଲେ, ମୁଁ ତୁମକୁ ଦୁଇଟି ପାରା ଦେବି। ତୁମକୁ ଏହି ପାରା ଦୁଇଟିକୁ ମାରିବାକୁ ହେବ। ମାତ୍ର ଏପରି ଏକ ଜାଗାରେ ମାରିବ ଯେଉଁଠାରେ ତୁମକୁ କେହି ବି ଦେଖିପାରିବେ ନାହିଁ। ମୋହନ ଏବଂ କମଳାକାନ୍ତ ପାରା ଦୁଇଟାକୁ ଧରି ଜଙ୍ଗଲ ଅଭିମୁଖେ ଚାଲିଲେ। ମୋହନ ପ୍ରଥମେ ପାରାଟିକୁ ଧରି ଏକ ଅନ୍ଧାରୁଆ ଗୁମ୍ଫା ଭିତରକୁ ପଶିଗଲା ଓ ଭାବିଲା, ଏହି ଗୁମ୍ଫାରେ ତ କେହି ବି ନାହାନ୍ତି। ଯଦି ମୁଁ ପାରାଟିକୁ ଏଇଠାରେ ମାରିଦିଏ ତ କେହି ବି ଜାଣିପାରିବେ ନାହିଁ। ଏହାପରେ ସେ ଗୁମ୍ଫା ମଧ୍ୟରେ ପାରାଟିକୁ ମାରି ସେଠାରୁ ମଲା ପାରାକୁ ଧରି ଗୁରୁଙ୍କ ପାଖକୁ ଗଲା ଓ ଯାଇ କହିଲା, ଗୁରୁଜୀ, ଗୁରୁଜୀ, ଦେଖନ୍ତୁ, ମୁଁ ଏ ପାରାଟିକୁ ମାରିଦେଇଛି। ମୁଁ ତ ଏ ପରୀକ୍ଷାରେ ସଫଳ ହେଲି। ଏବେ ତ ମୁଁ ଘରକୁ ଯାଇପାରିବି ନା? ଗୁରୁଜୀ ମନ ଦୁଃଖରେ ମୋହନର ମୁହଁକୁ ଚାହିଁଲେ ଏବଂ ପାରାଟିକୁ ହାତକୁ ନେଲେ। କହିଲେ, ମୋହନ, ଟିକିଏ ଅପେକ୍ଷା କର, କାରଣ ମୁଁ ତୁମକୁ ଏବଂ କମଳାକାନ୍ତକୁ ଏକା ସାଥିରେ ପରୀକ୍ଷା ଦେବା ପାଇଁ କହିଥିଲି। କମଳାକାନ୍ତ ଆସିବା ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ହେବ। ତାପରେ ତୁମକୁ ପରୀକ୍ଷାର ଫଳାଫଳ ଶୁଣାଇବି। ବେଳ ବୁଡ଼ିଗଲା। ସଞ୍ଜ ହେଲା। ଚାରିଆଡ଼ ଅନ୍ଧାର ହୋଇ ଆସୁଥିଲା। ମାତ୍ର କମଳାକାନ୍ତ ଏଯାଏଁ ଫେରିନଥିଲା। ଗୁରୁଜୀଙ୍କୁ ଚିନ୍ତା ଲାଗୁଥାଏ। ଏହି ସମୟରେ ସେ ଦେଖିଲେ ଦୂରରୁ କମଳାକାନ୍ତ ଚାଲିକରି ଆସୁଥିଲା। ଗୁରୁଜୀ ମୋହନକୁ କହିଲେ, ଦେଖ ମୋହନ, ଏବେ କମଳାକାନ୍ତ ଚାଲିକରି ଆସୁଛି। ପରେ ତୁମ ଦୁହିଁଙ୍କର ଫଳାଫଳ ଘୋଷଣା କରାଯିବ। ଗୁରୁଜୀ କମଳାକାନ୍ତକୁ ପଚାରିଲେ, ତୁମର ଏତେ ଡେରି କାହିଁକି ହେଲା ପୁଅ? ତୁମ ହାତରେ ଏ ପାରାଟି ଜୀବିତ କିପରି? କମଳାକାନ୍ତ ମୁହଁ ଶୁଖାଇ କହିଲା, ଗୁରୁଜୀ, ଇଏ ଏକ ଲମ୍ବା କାହାଣୀ। ଆପଣ ଖାଲି ଏତିକି ଜାଣନ୍ତୁ କି ମୁଁ ଏ ପରୀକ୍ଷାରେ ଅସଫଳ ହୋଇଯାଇଛି। ମୋତେ କ୍ଷମା କରନ୍ତୁ ଗୁରୁଜୀ। ଆପଣଙ୍କ କଥା ଅନୁସାରେ ମୁଁ ଏ ପାରାଟିକୁ ମାରିପାରିଲି ନାହିଁ। ଆଉ ମୁଁ ଏ କାରଣ ପାଇଁ ମୋ ଘରକୁ ମଧ୍ୟ ଯାଇପାରିବି ନାହିଁ। ଗୁରୁଜୀ କମଳାକାନ୍ତକୁ କହିଲେ, ତୁମକୁ ମୋତେ ସେ ଲମ୍ବା କାହାଣୀ କ'ଣ ଶୁଣାଇବାକୁ ହେବ? କମଳାକାନ୍ତ ମନ ଦୁଃଖରେ କହିଲା, ଆପଣ ତ ଯେମିତି କହିଥିଲେ ଏହି ପାରାଟିକୁ ଏକ ନିର୍ଜନ ସ୍ଥାନରେ ମାରିବାକୁ ହେବ। ମୁଁ ସେଥିପାଇଁ ଏହାକୁ ମାରିବା ପାଇଁ ପ୍ରଥମକୁ ଜଙ୍ଗଲକୁ ନେଇକି ଗଲି। ଜଙ୍ଗଲରେ ସବୁ ଜୀବଜନ୍ତୁ ମୋତେ ଚାହିଁ ରହିଥିଲେ। ମୁଁ କିପରି ସେଠାରେ ତାକୁ ମାରିଥାନ୍ତି? ଏହାପରେ ଆହୁରି ଘନ ଜଙ୍ଗଲ ମଧ୍ୟକୁ ତାକୁ ଧରିଗଲି। ମାତ୍ର ମୋତେ ଲାଗିଲା ଯେପରି ମୋତେ ଗଛଗୁଡ଼ିକ ଚାହିଁ ରହିଛନ୍ତି। ତାପରେ ମୁଁ ପାରାଟିକୁ ଧରି ସମୁଦ୍ର କୂଳକୁ ଗଲି। ସେଠାରେ
ମୋତେ ସମୁଦ୍ରୀ ଜୀବଗୁଡ଼ି ଦେଖି ଚାହିଁ ରହିଥିଲେ। ଯେତେବେଳେ ପାହାଡ଼ ପାଖକୁ ଗଲି ସେତେବେଳେ ମୋତେ ଆକାଶ ଓ ପାହାଡ଼ ଚାହିଁ ରହିଥିଲା ପରି ଦେଖାହେଲେ। ଏହାପରେ ମୁଁ ଏହାକୁ ଏକ ଅନ୍ଧାରୁଆ ଗୁମ୍ଫାକୁ ନେଇଗଲି। ସେଠାରେ ମୋତେ ଗୁମ୍ଫାର ଅନ୍ଧାର ଚାହିଁ ରହିଥିଲା ଭଳି ଲାଗିଲା। ମାତ୍ର ସବୁଠାରୁ ବଡ଼ କଥା ଗୁରୁଜୀ, ମୁଁ ଏହାକୁ ମାରିଥିବାର ନିଜେ ବି ତ ଦେଖିଥାନ୍ତି ନା। ଏହା ଶୁଣି ଗୁରୁଜୀ ବହୁତ ଖୁସି ହୋଇଗଲେ ଏବଂ କମଳାକାନ୍ତକୁ କହିଲେ, ଯାହା ମୁଁ ତୁମକୁ ବୁଝାଇଥାନ୍ତି ଓ ଶିଖାଇଥାନ୍ତି ତାହା ତୁମେ ଆପେ ବୁଝିଗଲ। ତେଣୁ ତୁମେ ଏ ପାରାଟିକୁ ମାରିପାରିଲ ନାହିଁ। ଯଦି ଆମେ କିଛି ଭୁଲ କରିବା ପୂର୍ବରୁ ଭାବିବା ଯେ ଆମକୁ କିଏ ନାହିଁ କିଏ ତ ଦେଖୁଛି, ତେବେ ଆମେ କେବେ ବି ଭୁଲ କରିପାରିବା ନାହିଁ। ଆଜି ତୁମର ଶିକ୍ଷା ସମ୍ପୂର୍ଣ୍ଣ ହେଲା। ଏହା କହି ଗୁରୁଜୀ ପୁଣି ମଲା ପାରାକୁ ଜୀବିତ କରିଦେଲେ। ମୋହନ ନିଜର ଭୁଲ ବୁଝିପାରିଲା ଏବଂ ପୁଣି ଆଶ୍ରମ ମଧ୍ୟକୁ ଚାଲିଗଲା। ମନ ଖୁସିରେ କମଳାକାନ୍ତ ତାର ଘରକୁ ଫେରିଗଲା।